ତାପରେ ଗାଡ଼ି ତ ଗୋବର ଖତ ମିଳୁନି। 3 ବସ୍ତା ଗୁଡ ଗୋବର ଖତ ମିଳିବ ନା ନାହିଁ? 3 ବସ୍ତା ମାତ୍ର ମିଳିବ। ଯୋଉ ଆଜ୍ଞା ମାନେ କହିବା, ଆଜ୍ଞା, 3 ବସ୍ତା ଗୁଣ୍ଡ ଗୋବର ଖତ ମିଳୁନି, ଖତ ଗଦାର ମାଟି 3 ବସ୍ତା ନେଲେ ବି ହବ। ଯଦି କହିବେ ଖତ ଗଦାର ମାଟି ମିଳୁନି, ଉଇ ହୁଙ୍କାର ମାଟି ନେଲେ ବି ହବ। ଯଦି କହିବେ ଉଇ ହୁଙ୍କାର ସାପ କାମୁଡ଼ା ଡର ଲାଗୁଛି, ମୁଁ ଆଉ କହିବି ନା, ଯୋଉମାନଙ୍କ ପାଳ ଖତ ଅଛି, ପାଳ ଗଦା କରିଛନ୍ତି, ସେ ଜାଗାରେ ପାଳ ଗୁଣ୍ଡ ଖତ ନେଲେ ବି ହବ। ହେଲେ କେତେ ନେବା ନା ପାଖାପାଖି 40ରୁ 50 କେଜି ଲେଖାଏଁ ଗୋଟିଏ ଗୋଟିଏ ବସ୍ତାରେ। ହଁ କି ନାଇଁ? ତାଠୁ ଅଧିକା କରିବେନି। ସେତିକି ଲେବୁଲରେ 3 ବସ୍ତା ସଂଗ୍ରହ କରିବେ। ତ ତିଆରି କେମିତି ହେବ ଦେଖନ୍ତୁ। ଗୋଟିଏ ଛାଇ ଜାଗାରେ, ଖରାରେ କେବେ ତିଆରି କରିବେନି, ଛାଇ ଜାଗାରେ, ଗୋଟିଏ ଛାଇ ଜାଗାରେ ଏକ, ଦୁଇ, ତିନି, ତିନି ବସ୍ତା ହେଇଗଲା। ମନେ ରହିବ ତ? ରେକର୍ଡିଂ କରନ୍ତୁ। ସାର୍ ଯେମିତି କରୁଛନ୍ତି, ସୁଟିଂ କରନ୍ତୁ, ନହେଲେ ଲେଖିକି ରଖନ୍ତୁ। ହେଲା ତ? କ'ଣ କରିବା ନା ପ୍ରଥମେ ତିନିଟା ପାଳକୁ ପକେଇଦେବା, ଏକ, ଦୁଇ, ତିନି, ଅଲଗା ଅଲଗା। ତାପରେ 3 ବସ୍ତା ଗୁଣ୍ଡ ଗୋବର ଖତ, ବର୍ଷକର ପୁରୁଣା, ନୂଆ ନେବେନି ଆଜ୍ଞା। ଆଉ ଯୋଉ ମାଟି ବି ନେବେ ତିଆରି କରିବା ପାଇଁ, ଯୋଉ ଜାଗାରେ ଡିଏପି, ୟୁରିଆ, ପଟାସ ପଡ଼ିଛି, ସେ ଜାଗା ମାଟି ନେଇକି ତିଆରି କରିବେନି, ହବନି, ବଢି ପାରିବେନି। ବୁଝିପାରିଲେ କି ନାହିଁ? ତ ସବୁଠୁ ବେଷ୍ଟ ଗୋବର ଖତ ହଉ, ଛେଲେଣ୍ଡି ଖତ ହଉ କି ଖତୁଆ ମାଟି ହଉ। 3 ବସ୍ତା ରେଡି ହେଇଗଲା। ଏକ, ଦୁଇ ଅଲଗା ଅଲଗା ପକାଇଦେଲେ। ତାପରେ ତିନୋଟି ମଲ୍ଟିଭିଟାମିନ୍ ପ୍ୟାକେଟ୍ ପାଇଛନ୍ତି ଆପଣମାନେ, ହଁ କି ନାହିଁ? ଯୋଉ କ'ଣ ସେ ବ୍ୟକ୍ତିର ବି ଖାଦ୍ୟ, ମାଟିର ବି ଖାଦ୍ୟ। କାହିଁକି ଆମ ହାଡ଼ ଗୁଣ୍ଡ, ମାଛ ଗୁଣ୍ଡ, ସମୁଦ୍ର ଶିଉଳି ଅଛି। ସେଇଟା କ'ଣ ନା ସେ ଆଇଁଷିଆ କୋହା ଖାଦ୍ୟ ଗୁଡ଼ାକ ହେଉଛି ବ୍ୟାକ୍ଟେରିଆର ମୁଖ୍ୟ ଖାଦ୍ୟ। ବ୍ୟାକ୍ଟେରିଆ ଶୀଘ୍ର ଶୀଘ୍ର ବଢ଼ି ପାରନ୍ତି। ତ କ'ଣ କରିବେ? ଗୋଟିଏ ପ୍ୟାକେଟ୍ ଖୋଲିକି, ତା ସମାନ ତିନି ପ୍ୟାକେଟ୍ ଆସିବ, ଗୋଟିଏ ପ୍ୟାକେଟ୍ ଖୋଲିକି ଗୋଟିଏ ବସ୍ତାରେ ସମ୍ପୂର୍ଣ୍ଣ ମିଶେଇ ଦେବେ। ଆଉ ଗୋଟେ ପ୍ୟାକେଟ୍ ଖୋଲିକି ଆଉ ଗୋଟେ ବସ୍ତାରେ ସମ୍ପୂର୍ଣ୍ଣ ମିଶେଇ ଦେବେ। ଆଉ ଗୋଟେ ପ୍ୟାକେଟ୍ ଖୋଲିକି ଆଉ ଗୋଟେ ସମ୍ପୂର୍ଣ୍ଣ ମିଶେଇ ଦେବେ। ମିଶିଗଲା ପରେ ଆମର ତିନି ବ୍ୟାକ୍ଟେରିଆ ଦିଆ ହେଇଥିବ। ଏଇଟା ହେଉଛି ଡିଏପି ର ବ୍ୟାକ୍ଟେରିଆ, ଦେଖନ୍ତୁ, ଫସ୍ଫୋବାକ୍ଟର। ଆକୁ ଖୋଲିକି ଗୋଟେ ସମ୍ପୂର୍ଣ୍ଣ ଢାଳି ଦେଇକି ତାକୁ ଗୋଟିଏ ବସ୍ତାରେ ସମ୍ପୂର୍ଣ୍ଣ ମିଶେଇ ଦେବେ, ସାଇଡ୍ କରିଦେଲେ। ତାପରେ ପଟାସିୟମର ଆଉ ଗୋଟେ ବସ୍ତାକୁ ତାକୁ ସମ୍ପୂର୍ଣ୍ଣ ଢାଳିକି ମିଶେଇକି ସବୁ ଗୋଳେଇ ଦେଲେ। ତାପରେ ଆଉ ଗୋଟେ ବସ୍ତାକୁ ଆପଣଙ୍କର ଯୋଉ ଅଛି ୟୁରିଆ ପାଇଁ ନାଇଟ୍ରୋଜେନ, ଆକୁ ଗୋଟେ ବସ୍ତା ପକେଇ ସମ୍ପୂର୍ଣ୍ଣ ମିଶେଇକି ଢାଳି ଦେଇକି ମିଶେଇ ଦେଲେ। ମିଶିଗଲା। ମିଶେଇଲେ କ'ଣ କରିବେ? ବତର କେତେ ରହିବ ଦେଖନ୍ତୁ। ବତର କେତେ ରହିବ? ବେଶୀ ଶୁଖା ନୁହଁ କି ବେଶୀ ଓଦା ବି ନୁହଁ। ମୂଷା ମାଟି ଯେମିତି ବତୁରିଆ ରହେ, ମଇଶ୍ଚର ଟାଇପର, ସେତିକି ବତରରେ ଯେମିତି ବୁଣି ହୁଏ। ହଁ କି ନାହିଁ? ଯଦି ଦେଖିବେ ବେଶୀ ଓଦା ନାହିଁ, ଶୁଖା ରହିଯାଉଛି, ମଗରେ ଟିକେ ପାଣି ନେଇକି ଛିଞ୍ଚିବେ ଆଜ୍ଞା ଧୀରେ ଧୀରେ। ବାଲ୍ଟିରେ ନେଇକି ଢାଳି ଦେବେନି, କାଦୁଅ କରିବେନି, ମାନେ କାଦୁଅ କରିବାନି। ମଗରେ ନେଇକି ଛିଞ୍ଚିକିରି ଆଜ୍ଞା ମୁହଁକୁ ଗୋଡ଼େଇ ଦିଅନ୍ତୁ ବାନ୍ଧିକିରି। ଗୋଟେ ଛାଇ ଜାଗାରେ, ଯୋଉଠି ଖରା ବାଜିବନି କି ବର୍ଷା ବାଜି, ରଖି ଦିଅନ୍ତୁ। ଦେଖିବେ ଆପଣଙ୍କର ମାସେ ରହୁ, 2 ମାସ ରହୁ, 8 ମାସ ରହୁ, ଯେତିକି ଅଧିକ ଦିନ ରହିବ ସେ ସେତିକି ଅଧିକ କାମ କରିବ। କାରଣ କ'ଣ ନା ଆ ଭିତରେ ଯୋଉ ବ୍ୟାକ୍ଟେରିଆ ମାନେ ଅଛନ୍ତି, ସାଇଣ୍ଟିଷ୍ଟ ମାନେ କହିବା ମୁତାବକ ଗୋଟିଏ ଗୋଟିଏ ବ୍ୟାକ୍ଟେରିଆ ପ୍ରତି 6 ମିନିଟରେ 1 କୋଟି ବ୍ୟାକ୍ଟେରିଆ ଜନ୍ମ କରନ୍ତି। 1 କୋଟି ବ୍ୟାକ୍ଟେରିଆ ଜନ୍ମ କରନ୍ତି। ମୁଁ ଯଦି ଆ ଭିତରେ କୋଟିଏ ବ୍ୟାକ୍ଟେରିଆ ଦେଇଥିବି, ଆପଣଙ୍କ 2, 3, 4 ମାସ ଭିତରେ ଲକ୍ଷ କୋଟି ବ୍ୟାକ୍ଟେରିଆ ଆପଣଙ୍କ ବେଗରେ ହେଇଯିବ, ଆପଣଙ୍କ ବେଗ ମାନେ ସେ ମାଟିରେ ହେଇଯିବ। ତାପରେ କ'ଣ ନା ଆମର 1.5 କୁଇଣ୍ଟାଲ ଖତ ଆମର ତିଆରି ହେଇଯିବ। ହଁ କି ନାହିଁ? 50 50 କେଜି 1.5 କୁଇଣ୍ଟାଲ ଖତ ଆପଣ ଯୋଉ ଚାଷରେ ପକାନ୍ତୁ, ଆଖୁ, ମକା, ଧାନ, ପନିପରିବା, ଏଭ୍ରିଥିଙ୍ଗ, ଦୁନିଆରେ ଯେତିକି ଚାଷ ଅଛି ସବୁ ଚାଷରେ ପଡ଼ିବ। କିନ୍ତୁ ପକେଇବାର ତିନୋଟି ନିୟମକୁ ମାନିବେ। ଏଇ ତିନିଟା ନିୟମକୁ ମାନିବାକୁ ପଡ଼ିବ। ନିୟମ କ'ଣ ନା ପ୍ରଥମ ନିୟମ ହେଉଛି, ଯେତେବେଳେ ଏଇ ସାରକୁ ପ୍ରୟୋଗ କରିବେ ମାଟିରେ, ମାଟି ଆମର ଟିକେ ଓଦା ଥିବା ଦରକାର। ଶୁଖିଲା ମାଟିରେ ପକେଇବାନି ଆଜ୍ଞା ମାନେ, ମାଟି ଟିକେ ଓଦା ଥିବା ଦରକାର। ଦୁଇ ନମ୍ବର ଜିନିଷ ହେଉଛି, ଏଇଟା ପକେଇଲା ଟାଣ ଖରାରେ 12ଟା 1 ବେଳେ ନେଇକି ବୁଣିବେନି। ସକାଳ ଓଳି ହେଲେ ବୁଣି ଦିଅନ୍ତୁ କି ସନ୍ଧ୍ୟା ଓଳି ହେଲେ ବୁଣି ଦିଅନ୍ତୁ। ତିନି ନମ୍ବର ଜିନିଷ, ମୁଖ୍ୟ ଜିନିଷ, ଏଇଟା ମନେ ରଖିବାର ଜିନିଷ, ଡିଏପି, ୟୁରିଆ, ପଟାସ ସାଙ୍ଗରେ ଗୋଳେଇକରି ମିଶେଇକି ପକେଇବେନି ଆଜ୍ଞା। କାହିଁକି ଏଇ ଭୁଲ ପ୍ରାୟ ମାନେ ଚାଷୀମାନେ କରନ୍ତି। ଯାହା ଖତ, ସାର, ଭିଟାମିନ୍ ନେଇଥିବେ, ଡିଏପି, ୟୁରିଆ ସାଙ୍ଗେ ଗୋଳେଇ ଦେଇକି ଏକା ସାଙ୍ଗରେ ବୁଣି ଦିଅନ୍ତି। ହଁ କି ନାହିଁ? ସେ ଭୁଲ କରିବାନି, ବ୍ୟାକ୍ଟେରିଆ ମାନେ ମରିଯିବେ। ଯଦି ଆପଣ ଡିଏପି, ୟୁରିଆ, ପଟାସ ଟିକେ କମ୍ କରିକି ପକେଇଛନ୍ତି, ଦୁଇ ଭାଗ ପକେଇ ଭାଗେ କମେଇଛନ୍ତି, ତାର 8 ଦିନ 7 ଦିନ ପରେ ଏ ଖତକୁ ବୁଣିବେ। ଯଦି ଏଇ ଖତ ପକେଇଛନ୍ତି, ତାର 5-7 ଦିନ ଗଲା ପରେ ଆପଣ ସେ ରାସାୟନିକ ସାର ବୁଣିବେ। ତ ମୁଁ କହିବି, ଯେଉଁମାନେ ରୁଆ କରୁଛନ୍ତି, ଆପଣମାନେ ରୋପଣ ସମୟରେ ଆମେ କାଦୁଅରେ ଦଉଛେ ନା କାଦୁଅ ସାର, ଡିଏପି, ପଟାସ ଟିକେ ଦଉଛେ କି ନାହିଁ? ତାକୁ କମ୍ କରିକି ଦିଅନ୍ତୁ। 3 ଦିନ 5 ଦିନ ଭିତରେ ଆମେ ହର୍ବିସାଇଡ୍ ମାରୁଛେ, ଘାସ ମରା ମାରୁଛେ କି ନାହିଁ? ମାରନ୍ତୁ। ତାପରେ କ'ଣ କରିବେ ନା 5-7 ଦିନ ଗଲା ପରେ ଏ ଖତକୁ ବ୍ୟବହାର କରିଦେବେ। ତାପରେ ଦେଖିବେ ସେକେଣ୍ଡ ଡୋଜ୍ ପଡ଼ିବା ପୂର୍ବରୁ ଆପଣ ରିଜଲ୍ଟଟା ବତେଇ ଦେବ ସେ ଆପଣଙ୍କ ଜମି କେମିତି ଅଛି। ଏଟା ଯୋଗାର ପରେ ଏଇଠୁ ବୁନି ଖାଇବା ଆଜ୍ଞା। ଆଜ୍ଞା, ଯଦି ବୁଣା କରୁଛନ୍ତି, ବୁଣା ବାଲା ବି ଆପଣଙ୍କର ବେଉଷଣ ସମୟ ତାକୁ ଦେଇଦେବେ, ବେଉଷଣ ସମୟରେ। କିନ୍ତୁ ଯେତେବେଳେ ବୁଣିବେ, ବେଶୀ ପାଣି ରଖିବେନି। ପାଣି ଟିକେ ମାଟି ଚିପି ଚିପିରି ପାଣି ଥିବ, ମାଟି ଦେଖାଯାଉଥିବ ଟିକେ ଟିକେ, ବେଶୀ ପାଣିରେ ବୁଣିବେନି। ଯଦି ଏତିକି କରନ୍ତି, ଆଉ ପନିପରିବା ତ ସବୁବେଳେ ଲଗେଇ ପାରିବେ, ଅସୁବିଧା କିଛି ନାହିଁ। ଯୋଉ ଯୋଉ ସମୟ ତାଙ୍କୁ ଦେଇପାରନ୍ତି। ଗଛ ମୂଳରେ ଦେଇପାରନ୍ତି, ହୁଡ଼ା କରିକି ଦେଇପାରନ୍ତି, ଦୁହୁରି କରିକି ଦେଇପାରନ୍ତି, ସବୁ ଜାଗା ତାଙ୍କୁ ଦେଇପାରିବେ। ତ ପାଣି ସବୁବେଳେ ମଡ଼ା ହୁଏ। ଆଉ ଗୋଟେ ଜିନିଷ କହିବି, ପନିପରିବା ଚାଷୀମାନଙ୍କର ପାଇଁ ଏଇ ଦୁଇଟା ବୋତଲ ମନେ ରଖନ୍ତୁ। ଏଇ ଦୁଇଟା ବୋତଲ ସମ୍ପୂର୍ଣ୍ଣ ପକେଇବେନି, ଆଉ 100 100 ml ବଞ୍ଚେଇକି ରଖିଥିବେ। କାହିଁକି? ଏଥିରେ ଆମର ମଞ୍ଜି ବିଶୋଧନ ହେଇପାରିବ, ମାଟି ବିଶୋଧନ ହେଇପାରିବ, ଚେର ବିଶୋଧନ ହେଇପାରିବ। ଯଦି ଆପଣ ପନିପରିବା ଗଛ ଲଗାଉଛନ୍ତି, ବାଇଗଣ ଲାଗୁଛି, ଟମାଟୋ ଲାଗୁଛି, ଆପଣ ମରିଚ ଲାଗୁଛି, ଆପଣଙ୍କର ଯଦି ସିମଲା ଲାଗୁଛି, କ'ଣ କରିବେ? ତା ଯୋଉ ଚାରା ପକେଇଥିବେ, ହଁ କି ନାହିଁ? ଚାରାକୁ ଟାଣି ଆଣିକି କ'ଣ କରିବେ? ଗୋଟିଏ ପାତ୍ରରେ ପାଣି ଟିକେ ନେଇଯିବେ, ଆର 50 ml, 100 ml ତାକୁ ଦେଇକି ମିଲେଇ ଦେବେ। ତାପରେ ଚେରକୁ ଅଧଘଣ୍ଟା ବୁଡ଼େଇକି ରଖିଦେବେ। ତାପରେ ଗଛ ଗୁଡ଼ାକ ଲଗେଇ ଦିଅନ୍ତୁ। ତଳେ ଯେତେ ଗୁଡ଼ା ରୋଗ ଲାଗେ, ସେ ରୋଗ ଗୁଡ଼ାକ ଲାଗିବନି। ଯଦି ମଞ୍ଜି କରିବାର ଅଛି, ମଞ୍ଜିର ବି ସେଇ ପ୍ରୋସେସ୍। ମଞ୍ଜି କ'ଣ କରିବେ? ବାସି ତୋରାଣୀ ଟିକେ ରଖିବେ। ବାସି ତୋରାଣୀ, ସେ ବାସି ତୋରାଣୀ କ'ଣ କରିବେ ନା, ଏଥିରୁ 100 ml ତାକୁ ଢାଳି ଦେଇକି ମିଶେଇ ଦିଅନ୍ତୁ। ଯଦି ଆପଣଙ୍କର ଅଟା ଗୁଣ୍ଡ ଅଛି କି ବେସନ ଗୁଣ୍ଡ ଅଛି କି ମଇଦା ଗୁଣ୍ଡ ଅଛି, ଅଳ୍ପ ଟିକେ ପକେଇ ଘୋଳ ତିଆରି କରିଦିଅନ୍ତୁ। ଯେଉଁ ମଞ୍ଜି ଆପଣଙ୍କର ଲଗା ହବ, ଗଛ ପାଇଁ ଲଗା ହବ, ସେ ମଞ୍ଜିକୁ ତା ଭିତରେ ପକେଇକି ଗୋଳେଇ ଦିଅନ୍ତୁ। ଗୋଟେ ଛାଇ ଜାଗାରେ ଗୋଟେ ପଲିଥିନ୍ ପକେଇକିରି ସେ ସବୁ ଗୋଟେ ଶୁଖେଇ ଦିଅନ୍ତୁ। ତାପରେ ଏଇ ଗଛ ଲଗେଇ ଉପରେ ଗୋଟେ ଆବରଣ ହେଇଯିବ। ଦେଖିବ, ଆପଣ ତଳର ରୋଗ ଗୁଡ଼ା କିଛି ଲାଗିବନି, ବହୁତ ସୁନ୍ଦର ଚାଷ ହବ। ବୁଝିପାରିଲେ କି ନାହିଁ? ତ ଯୋଉ ଏଇ ଜିନିଷ ମାନେ କହିଲି, ମନେ ରଖିବେ ନା ଭୁଲିଯିବେ ଆଜ୍ଞା? ମନେ ରହିବ ତ? ଯଦି ଆପଣ ଚାହିଁବେ ଭୁଲିବା ପାଇଁ, ତଥାପି ମୁଁ ଭୁଲିବାକୁ ଦେବିନି। ମୁଁ ଭୁଲିବା ପାଇଁ ଦେବିନି। କାହିଁକି କହିଲେ ନା, ଯୋଉମାନଙ୍କର ନା ରେଜିଷ୍ଟ୍ରେସନ ହବ, ଯୋଉଦିନ ତାଙ୍କ ଘରକୁ ଆସିବ, ଯୋଉ ଆଜ୍ଞା ମାନେ ଆସିବେ, ଆଉ ଥରେ ଶିଖେଇ ଦେବେ କେମିତି ପକା ହବ, କେମିତି ବ୍ୟବହାର କରାଯିବ। ଆଉ ଯୋଉମାନେ 3 ବସ୍ତା ଗୁଣ୍ଡ ଗୋବର ଖତ କିମ୍ବା ଖତୁଆ ମାଟି ରଖିଥିବେ, ତାଙ୍କୁ ତିଆରି କରିକି ବି ଦେଖେଇ ଦେବେ କେମିତି ତିଆରି କରାଯାଏ। ଆଉ ଭୁଲିବେ ଆଜ୍ଞା ମାନେ? ତାପରେ କ'ଣ, ଯାହାଙ୍କ ଜମିରେ ଏ ଜିନିଷ ପଡ଼ିବ, ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇଛି, ଉପରକୁ ଯିବ। ଆମର ଷ୍ଟାଫ୍ 3-4 ଥର ଭିଜିଟ୍ କରିବେ ସେ ଜମିମାନଙ୍କୁ। ପ୍ରକୃତରେ ଜିନିଷ ପଡ଼ିଲା ପରେ ଚାଷ କେମିତି ହେଇଛି, ଚାଷୀର ଅଧିକ ଲାଭ ଚାଷ ହେଇଛି ନା ଚାଷ ନା କମିଛି ନା କ'ଣ ସୁବିଧା ଅସୁବିଧା ହେଇଛି। ବାରମ୍ବାର ପଡ଼ିଲା ପରେ ଯଦି ଜଣେ ଚାଷୀ ଡେଭଲପ୍ କରୁନି, ଚାଷ ଜମିଟା ଡେଭଲପ୍ କରୁନି, ତାଙ୍କର ମାଗଣାରେ ମଧ୍ୟ ଆମେ ସଏଲ୍ ଟେଷ୍ଟ କରାଇ ଦେଇପାରିବୁ, ହଁ କି ନାହିଁ? ଆଉ 2 ନମ୍ବର ହେଉଛି, ଆମ ଯେଉଁମାନଙ୍କ ଚାଷ ଭଲ ହେଇଥିବ, ସେଇ ଚାଷୀମାନଙ୍କୁ ନେଇକିରି କେତେ କେମିକାଲ କମିଛି, ଚାଷକୁ ଆନାଲିସିସ୍ କରିକି ତାଙ୍କୁ ଠିଆ କରିକି ସେ ଫଟୋ ଭିଡ଼ିଓ କ୍ଲିପ୍ କରାହେବ। ସେଇ ଫଟୋ ଭିଡ଼ିଓକୁ ଏଗ୍ରିକଲଚର ଅଫିସକୁ, କଲେକ୍ଟର ଅଫିସକୁ ଏବଂ ଆମର ହେଡ଼ ଅଫିସକୁ ପଠାଯିବ। ବର୍ଷ ଶେଷରେ ସେଇ ଚାଷୀମାନଙ୍କୁ କ'ଣ କରାହେବ ନା, ପୁରସ୍କୃତ ମଧ୍ୟ କରାହେବ। ସେ କେତେଟା ସୁବିଧା ପାଇଲେ ନା, ପ୍ରଥମ ସୁବିଧା ଅଧା ରେଟ୍ରେ ପାଇଲେ, 2 ନମ୍ବର ସୁବିଧା ରେଜିଷ୍ଟ୍ରେସନ ପାଇଁ ଫ୍ରି ରେଜିଷ୍ଟ୍ରେସନ, 3 ନମ୍ବର ଆପଣ ପାଇଲେ ମେଡ଼ିସିନ, ପଇସା ବାନ୍ଧିବେ, ନହେଲେ ନାହିଁ, କାହାକୁ ଆଗରୁ ଟଙ୍କାଟେ ଦେବା ଦରକାର ନାହିଁ, ହଁ କି ନାହିଁ? 4 ନମ୍ବର ଆପଣ ଜମିର ତଦାରଖ କରିବେ, ଯିଏ ଆସିବେ ଶିଖେଇବା ପାଇଁ ଆସିବେ। 5 ନମ୍ବର ଦ୍ୱାରା ପ୍ରାଇଜ୍ ଗୁଡ଼ାକ ପାଇବା। ଏତେ ଗୁଡ଼ିଏ ପ୍ରାଇଜ୍ ଛାଡ଼ି ଦିଅନ୍ତୁ, ମନ କଥା, ଆଉ ଚାଷ ତ କରିବେ ପ୍ରଥମେ, ହଁ କି ନାହିଁ? ତ ଏତେ ଗୁଡ଼ିଏ ସୁବିଧା ଅଛି। ମୁଁ କ'ଣ କରିବି? ନାଇଁ, ଆମର 5 ଏକର ଜମି ଅଛି, ମୁଁ 5 ଏକର ପାଇଁ ରେଜିଷ୍ଟ୍ରେସନ କରିବି। କିନ୍ତୁ ନାଇଁ ଆଜ୍ଞା, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ସମସ୍ତଙ୍କୁ, ଆମେ କେହି ବି 4 ଏକର 5 ଏକର ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ ବାଧ୍ୟ କରିବେନି କି ଆମେ ବି ଦେଇପାରିବୁନି କି ବିଶୃଙ୍ଖଳା ସୃଷ୍ଟି କରିବେନି। ନା କେତେ କରାହବ ନା, କେବଳ ଏଇ ବର୍ଷକର ପାଇଁ ସମସ୍ତେ ଜାଣିବା ଶିଖିବା ପାଇଁ ଗୋଟିଏ ଗୋଟିଏ ଏକର ଶିଖନ୍ତୁ, ଜାଣନ୍ତୁ। ଆଗାମୀ ବର୍ଷକୁ ଯେତେ କହିବେ ମୁଁ ଆଣିକି ଦେବି, କିନ୍ତୁ ନ ଶିଖିଲା ଯେ ମୁଁ କାହାକୁ ଅଧିକ ଦେଇପାରିବିନି। କାହିଁ ଚାଷୀ ଯଦି ଭଲ କରିବନି? କଥାରେ ଅଛି ଆଜ୍ଞା, ଚାଷ ହୁଡ଼ିଲେ ବରସେ, ପାଠୁଆ ହୁଡ଼ିଲେ ପୁରୁଷେ, ହଁ କି ନାହିଁ? ଆମେ ସେ ଭୁଲ କରିବାନି। ତ ବିଶେଷ ଭାବରେ ଅନୁରୋଧ, କିଛି ଅଞ୍ଚଳର ଆମର ସରପଞ୍ଚ ଆଜ୍ଞା ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ କି ନାଇଁ ଆଜ୍ଞା, ଯେଉଁମାନଙ୍କର 5 ଏକର ଜମି ଅଛି, ତାଙ୍କୁ ଅନ୍ତତଃ 2 ଏକର ଦିଅନ୍ତୁ। ତ ସେଥିପାଇଁ ଆମେ ତାଙ୍କ କଥାକୁ କାଟି ପାରିଲୁନି। ତେଣୁ ମୁଁ ସାର୍କୁ ଫୋନ୍ କରିକି ଉପରକୁ ଅର୍ଡ଼ର କରେଇଛି କି ଯେଉଁ ଚାଷୀମାନଙ୍କର 5 ଏକରରୁ ବେଶୀ ଜମି ଅଛି, ସେମାନେ କେବଳ 2 ଏକର ନେଇପାରିବେ। ଆଉ ଯେଉଁମାନଙ୍କର ପନିପରିବା ଚାଷ ବାରମ୍ବାର ହେଉଛି, ତାଙ୍କୁ ବର୍ଷ ତମାମ ଦରକାର, ହଁ କି ନାହିଁ? ତ ସେମାନେ ହିଁ 2 ଏକର ଲେଖେଇ ପାରିବେ, ନହେଲେ ସମସ୍ତେ ଆମେ ଗୋଟିଏ ଗୋଟିଏ ଏକର ହିଁ ଲେଖେଇବା। ଆଉ ଗୋଟେ ବିଶେଷ ଅନୁରୋଧ, ଯେଉଁମାନେ ଚାଷ କରୁଛନ୍ତି ଚାଷୀ, ସେମାନେ ଲେଖେଇବେ ଆଜ୍ଞା, ଅଣଚାଷୀ ଲେଖେଇବେନି। ଆପଣ ଯେଉଁ ଚାଷ କରୁନାହାନ୍ତି, ତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଲେଖେଇବେନି, ଦରକାର ନାହିଁ, ଆପଣ ନିଅନ୍ତୁନି। ଏ ମାଗଣା ଜିନିଷ ନୁହଁ। ମାଟି ମା ବଞ୍ଚିବ। ଭଲ ଚାଷୀଟିଏ ପାଇଲେ ମୋ ମାଟିରେ ବ୍ୟବହାର ହବ ଆଜ୍ଞା। ମାନେ ମୋ ମାଟି ଯଦି ବ୍ୟବହାର ହବ ଏଇ ଜିନିଷ, ମୁଁ ସଫଳ ମଣିଷଟିଏ। ମାଟି ମୋର ସଫଳ ହେଲା, ମୁଁ ବିଚାର କରିବି ମୁଁ ମାଟି ମା ପାଇଁ ମୁଁ କିଛି କାମ କରିପାରିଲି କି ମୋ ମାଟି ମା ବଞ୍ଚି ପାରିଲା। ତେଣୁ ଭାଗ ଚାଷୀକୁ ବି ଦିଆହବ, ଚିନ୍ତା କରନ୍ତି, ଭାଗ ଚାଷୀ ମନା ନାହିଁ, ସେ ବି ନେଇପାରିବେ। କିନ୍ତୁ ଚାଷ କରୁଥିବା ଲୋକ ହିଁ ଲେଖେଇବେ, ବାହାରିଆ ଲୋକ କେହି ଲେଖିବେ ନା ଆଜ୍ଞା। ଆମର ମନ ଦୁଃଖ ନାହିଁ। ଆପଣ ଆସିକି ଟ୍ରେନିଂ ନେଇ ଶିଖିକି ଗଲେ ତ ମୁଁ କହିବି, ଏ ପ୍ରୋଗ୍ରାମ ସରିଗଲା ବେଳକୁ ଆପଣ ଗୋଟେ ଜିନିଷ ଆଜ୍ଞା, 2 ମିନିଟ୍ ନା କହିବି ନା, ଏଇ ଯୋଉ ଆପଣ ବସିଛନ୍ତି, ନାଁ ଗୁଡ଼ାକ ଲେଖିଛନ୍ତି, ସେଥିରେ ଏକରେ କି 2 ଏକର ବସେଇଲେ ଯାଇ ଆପଣଙ୍କ ନାଁରେ ଆସିବ, ନହେଲେ ସେ ଆଜ୍ଞାଙ୍କ ନାଁରେ ଆସିବେନି। ତ ଆପଣ ମନ ଦୁଃଖ କରିବେନି, ବୁଝିପାରିଲେ କି ନାହିଁ? ଯେଉଁମାନେ ନାଁ ରେଜିଷ୍ଟର କରିଛନ୍ତି, ସେ ଜାଗାରେ ଆପଣ 1 ଏକର ନା 2 ଏକର ନ ବସେଇବା ଯାଏଁ। ଆପଣଙ୍କ ନାଁରେ ଆସିବନି। ଆମେ ଜାଣିବୁ କେବଳ ଆପଣମାନେ ଟ୍ରେନିଂ ନେଇଛନ୍ତି ସତ କଥା, କିନ୍ତୁ ଆପଣ ଅର୍ଡ଼ର ହେଇନି। ଆପଣ କେବେ ଅର୍ଡ଼ର କରିପାରନ୍ତି ସେଇଟା, ହଁ କି ନାଇଁ? ଯଦି ଯେଉଁମାନଙ୍କ ଦରକାର ଅଛି, ଗୋଟେ ନା 2 ଏକର ତା ଦେହରେ ବସେଇବେ, ଫର୍ମରେ ବସେଇବେ, ତାଙ୍କ ପାଇଁ ଆସିବ, ନହେଲେ ନାହିଁ। ତ ବନ୍ଧୁମାନେ, ଗୋଟେ କଥା କହିବି ଲାଷ୍ଟ ପର୍ଯ୍ୟାୟ। ଯେହେତୁ ଆମେ ଆପଣଙ୍କୁ ଅତିଥି ଭାବେ ଡାକିଥିଲୁ, କାର୍ଡ଼ ଖଣ୍ଡେ ଖଣ୍ଡେ ଦେଇକି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ଆଜ୍ଞା, କାହାକୁ ପାଣି ଟିକେ ଦେଇପାରିଲୁ, ନ ଦେଇପାରିଲୁ। ଭାରତ ବର୍ଷର କଥା, ଭଗବାନ, ଆମେ ଅତିଥିକୁ ଭଗବାନ ମାନୁ, ହଁ କି ନାହିଁ? ଅତିଥି ଦେବ ଭବ। କିନ୍ତୁ କାହାକୁ ପାଣି ଗ୍ଲାସେ ଦେଇ ହେଲା, ନ ଦେଇ ହେଲା, ମୁଁ ତ ଜାଣିପାରିଲିନି। ତେଣୁ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ତ ସମସ୍ତ ଚାଷୀ ବନ୍ଧୁମାନଙ୍କର ପାଇଁ, ମା ମାନଙ୍କର ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି ଶୁଦ୍ଧ ଶାକାହାରୀ ଭୋଜନର। ଆପଣମାନେ ଖାଇକିରି ଯିବେ। ଲୁଣିଆ ହଉ, ଅଲଣା ହଉ, ଭାତ ହଉ କି ପେଜ ହଉ, ଖାଇକିରି ଯିବେ। ଖାଲି ପେଟରେ କେହି ଯିବେନି ଆଜ୍ଞା ମାନେ, ଠିକ ଅଛି? ବହୁତ ବହୁତ ଧନ୍ୟବାଦ। ତ ସଭାକୁ ସାଙ୍ଗ କରିବା ପୂର୍ବରୁ ଆମେ କ'ଣ କରିବା ନା ମାଟି ମାନେ ଗୋଟେ ସ୍ଲୋଗାନ ଦେବା, ହଁ କି ନାହିଁ? ଧରିତ୍ରୀ ମାତା କି, ଧରିତ୍ରୀ ମାତା କି, ଧରିତ୍ରୀ ମାତା କି। ବହୁତ ବହୁତ ସୁନ୍ଦର କଥା। ତ ମୋତେ ଅନୁରୋଧ କରିବି, ଆମର ଯୋଉ ସାର୍ ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ଆମର ଏଇ ଆମର ପଞ୍ଚାୟତର, ଯୋଉ ଆମର ବ୍ଲକର, ମୁଁ ତାଙ୍କୁ ଅନୁରୋଧ କରିବି ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳ ଦେବା ଆଜ୍ଞା ମାନେ। ଆମେ ଅନୁରୋଧ କରିବି ସେ ବିପଦ ଆମର ସୁରକ୍ଷିତ ବିବରଣୀ ରଖିବେ। ଆଜି ପ୍ରୋଗ୍ରାମ ମାଟିବାକୁ ପଞ୍ଚାୟତ ସହଯୋଗୀ ହ୍ୟାଲୋ ଟିକେ ଟିକେ ରହିଯାଅ ଭାଇ, ଟିକେ ରହିଯାଅ। ଟିକେ ଟିକେ। ଶୁଣ ନା, ମେନ୍ ଲୋକ। ସେଇ ଜେନେରେଟରଟା ଚାଲିଗଲା। ଆଜି ଆମର ଯୋଉ ଗ୍ରାମ ପଞ୍ଚାୟତରେ ଆସିକରି ଆମକୁ ଯୋଉ ଦେଲେ, ବାବୁ, ସେଇଟା କାଣା ବନ୍ଦ କର ତ। ଯୋଉ ମାଟି ମାଙ୍କୁ କେମିତି ବଞ୍ଚେଇବା, ଚାଷୀ କେମିତି ଉପକୃତ ହେବେ, ଚାଷ କେମିତି ହେଇପାରିବ, ସେ ବିଷୟରେ ଆଜି ଆମକୁ ଯୋଉ ସେ ସଚେତନ କରାଇଛନ୍ତି ଏବଂ ଯୋଉ ଟ୍ରେନିଂ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସର୍ବପ୍ରଥମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ମା ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଆମର ପଞ୍ଚାୟତବାସୀ। ଏବଂ ସମସ୍ତେ ଏହାଠୁ ଜଣାପଡ଼ୁଛି ସ୍ପଷ୍ଟ ଯେ ଚାଷ ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଚାଷ ହିଁ ଆମର ଜୀବନ। ସେଥିପାଇଁ ମା ମାଟିକୁ କେମିତି ବଞ୍ଚିବା, କେମିତି କ'ଣ ହେଲେ ଆମେ ଆଉ ମାନେ ଲାଭଦାୟୀ ହେବା, କମ୍ ଖର୍ଚ୍ଚରେ କେମିତି ଆମେ ଉପକୃତ ହେବା, କେମିତି ଭଲ ମାନେ ଖାଦ୍ୟ ମାନେ।